ଭଗିଆ ଓ ତା ଭାରିଜାର କଥା। ଅଗଷ୍ଟ 9ରେ ଭଗିଆ ଭାରିଜା ବହୁ ଘାତ ପ୍ରତିଘାତ ପରେ ସୀତା ଏବେ ଦର୍ଶକଙ୍କ ପାଖରେ। 80 ଦଶକର ଉଲ୍କା ଏବେ ବି ମନ ମୋହୁଛି। କଳିଙ୍ଗ ଆର୍ଟ ଗ୍ୟାଲେରୀରେ ମୋ ମନର ଜଗନ୍ନାଥ। ବାଲାବାରର ହୀରାରେ ଚମକିଲେ କଣ୍ଠଶିଳ୍ପୀ ପ୍ରଜ୍ଞା ଏବଂ ବଲିଉଡ ଟ୍ରେଣ୍ଡିଂ ମିକ୍ସ ବ୍ୟାଗ୍ସରେ ବ୍ୟାଡ୍ ନ୍ୟୁଜ୍ର ଥିଏଟିକାଲ ରିଲିଜ। ଇଣ୍ଡିଆନ୍ ଟେଲି ଷ୍ଟ୍ରିମିଂ ଆୱାର୍ଡରେ ଦେଖାଦେଲେ କୁମାର ସାନୁ ଓ ସୁସ୍ମିତା ସେନ। ଦେଖନ୍ତୁ ଏଥରର ଇ3ରେ। ଇ3 ଏଇ ରବିବାର ସକାଳ 9:30 ଓ ରାତି 9:30ରେ। ଆସୋସିଏଟ୍ ସ୍ପନ୍ସର ମଜବୁତିର ଗ୍ୟାରେଣ୍ଟି ମଙ୍ଗଲମ୍ ଟ୍ୟାଙ୍କ୍ସ ଆଣ୍ଡ ପାଇପ୍ସ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।